କଟକ ରାଜା ବଗିଚା ସିଟି ହାଇସ୍କୁଲର 1991 ମସିହା ବ୍ୟାଚ୍ର ବନ୍ଧୁମିଳନ ଏବଂ ଆଲୋଚନା ଚକ୍ର ବାଦାମବାଡ଼ିସ୍ଥିତ ଗୋପବନ୍ଧୁ ଲେନ୍ଠାରେ ରାଜା ବଗିଚା ସିଟି ହାଇସ୍କୁଲ 1991 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସମବେତ ହୋଇ ସ୍କୁଲ ଜୀବନ ବିଗତ ମଧୁର ସ୍ମୃତିକୁ ମନେ ପକାଇ ସମସ୍ତେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଗାନ କରିଥିଲେ। ଶ୍ରୀମତୀ ବବିତା ଭୂୟାଙ୍କ ନେତୃତ୍ୱରେ ବିକ୍ରମ କିଶୋର ନାୟକ, ଅଜୟ ପାତ୍ର, ବିକାଶ କୁମାର ଜେନା, ସତ୍ୟରଞ୍ଜନ ମହାପାତ୍ର, କବିତା ଚୌଧୁରୀ, ପ୍ରମୋଦିନ ରାଉତ, ଦେବଜାନୀ ରାଜ, ମାନସ ପାଣି, ଅଶୋକ କୁମାର ସାହୁ, ଚିତ୍ତରଞ୍ଜନ ବସ୍ତିଆ, ଦୀପ୍ତି ମିଶ୍ର, ବିଜୟ କୁମାର ମହାରଣା, ଅକ୍ଷୟ ବେହେରା, ବିଶ୍ୱଜିତ ପାଣିଗ୍ରାହୀ, ମମତା ବିଶ୍ୱାଳ, ପ୍ରସନ୍ନ ପଣ୍ଡା, ମନୋରଞ୍ଜନ ସେନ, ବିଶ୍ୱଜିତ ରାଜ, ଶଙ୍କରଚରଣ ଦାସ, ଅରିନ୍ଦମ ପାଲି, ସୌଦାମିନ ବେହେରା ପ୍ରମୁଖ ଯୋଗଦେଇ ଦିଗମତ ବନ୍ଧୁମାନଙ୍କର ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା କରିଥିଲେ। ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂଘର ଉନ୍ନତି ନିମିତ୍ତ ବିବିଧ ପ୍ରସ୍ତାବମାନ ଆଲୋଚନା କରାଯାଇଛି। ସମ୍ପ୍ରତି କରୋନା ମହାମାରୀର ଚତୁର୍ଥ ଲହରୀ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ପରେ ନୃତ୍ୟ ସଙ୍ଗୀତର ଆସର ସହିତ ସମବେତ ପ୍ରସାଦ ସେବନ କରାଯାଇ ସଭାସାଙ୍ଗ କରିଥିଲେ। ମୋତେ ଏତିକି ଶିଖା।